ଟୋଟାଲ ଦୁଇ ତିନିଟା ଆକ୍ସିଡେଣ୍ଟ ହେଲାଣି ଆଜି ମିଶିକି, ତେଣୁ ଏଠି ଜଣାପଡ଼ୁଛି ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ ଯେଉଁ ଟାଇପ୍ର ହେଇଗଲାଣି। ଗାଡ଼ି ବି ଯେଉଁ ସ୍ପିଡ଼୍ରେ ନେଉଛନ୍ତି ସେଇଟା ନ କହିବାଟା ଭଲ, ଗାଁ ଗହଳି ଅନୁସାରେ ଧୀର ସ୍ଥିରରେ ଗାଡ଼ି ନେବା କଥା, କିନ୍ତୁ ଡ୍ରାଇଭରମାନେ ମଦ ଖାଇ କରିକି ଆଖି ପିଛୁଳେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି ଆଉ। ତେଣୁ ଏଗୁଡ଼ାରେ ପୋଲିସ ଷ୍ଟପେଜ୍ ସେ ମୁସଲମାନ ସାହିରେ ଗୋଟେ, ମଝିରେ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ, ଆଉ ସ୍କୁଲ ପାଖରେ ଗୋଟେ ଦିଆଗଲେ ସୁବିଧା ହୁଅନ୍ତା। ନହେଲେ ବାରମ୍ବାର ଏଇ ଟାଇପ୍ର ଆକ୍ସିଡେଣ୍ଟ ହେଉଛି, ଫଳରେ କେତେବେଳେ କିସ ଜନ ଅସନ୍ତୋଷ ହେବ ସେତେବେଳେ ସେଇ ସରକାର ହିଁ ଦାୟୀ ରହିବେ।